ଆଜି ବନେଇବା ଜହ୍ନିର ଗୋଟେ ସିମ୍ପଲ୍ ରେସିପି, ଯେଉଁଟାକି ବନେଇବା ଯେତିକି ସହଜ, ଖାଇବାକୁ ବି ସେତିକି ଟେଷ୍ଟି। ଜହ୍ନି, ଆଳୁ, ଟମାଟୋ, ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ନେଇଯିବା କଡ଼େଇରେ କିଛି ତେଲ, ଗୋଟେ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା, କାଟି ରଖିଥିବା ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ କାଶ୍ମୀର ମିର୍ଚି, କଲର୍ ଆସିବା ପାଇଁ। ଏବେ ଦେବା କାଟି ରଖିଥିବା ଟମାଟୋ। ଟମାଟୋ ସଫ୍ଟ ହେବା ପାଇଁ ସେଥିରେ ଗୋଟେ ପିଞ୍ଚ ଲୁଣ ଦେବା। ପୂର୍ବରୁ କାଟି ରଖିଥିବା ଜହ୍ନି, ଆଳୁକୁ ଏବେ ଦେଇ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ। ଏବେ ପରିବା ଆଉ ମସଲାକୁ ଭଲରେ ମିକ୍ସ କରି ଲିଡ଼୍ ଦେଇ ତାକୁ ମଝିରେ ମଝିରେ ଖୋଲିକି ଦେଖୁଥିବା। ଆଳୁ ସିଝିଲା ପର୍ଯ୍ୟନ୍ତ ତାକୁ କିଛି ପାଣି ଦେଇ ତାକୁ ସେମିତି ହିଁ ଫ୍ରାଏ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଜହ୍ନି ଆଳୁର ତରକାରୀ। ଧନିଆ ପତ୍ର ଦେଇ ତାକୁ ସର୍ଭ କରିଦେବା। Thank you.